ହାଏ ଫ୍ରେଣ୍ଡସ୍, ମୋ ନାମ ଅନୁଯାୟ ଅରୁଣ ଠିକ୍ ନାମ ଓଡ଼ିଶାର ସଦର୍ଶିତ ଫ୍ରେଣ୍ଡସ୍, ଆପଣ ଏଇ କଠିନ ଶୁଣିଥିବା ଇଣ୍ଟରନେଟ୍ରେ ମଧ୍ୟ ଦେଖିଥିବେ କି ମୋବାଇଲ୍ ଫୋନ୍ ଫାଟୁଛି ଏବଂ ମୋବାଇଲ୍ ଫୋନ୍ ଫାଟି ଜୀବନ ଗଲା ଏବଂ କିଏ ତ ଗୁରୁତର ଅବସ୍ଥାକୁ ପଡ଼ୁଛି ଏବଂ କିଏ ତ କିଏ ଆହତ ହୋଇଯାଉଛି। ତ ଫ୍ରେଣ୍ଡସ୍ ଜାଣିଛନ୍ତି କି ଏହା କ'ଣ ପାଇଁ ହେଉଛି? ତ ଯଦି ଜାଣିନାହାନ୍ତି ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ। ଏବଂ ଯଦି ଆପଣ ଆମ ଚ୍ୟାନେଲ୍ରୁ ଆସିଛନ୍ତି ତାହେଲେ ଭିଡ଼ିଓ ତଳେ ଦିଆଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ତା'ପରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ କି ଆମର ଯେକୌଣସି ଭିଡ଼ିଓ ଅପଲୋଡ଼୍ ହେବ ତାହାର ନୋଟିଫିକେସନ୍ ଆପଣ ସର୍ଟ ହୋଇଥାଏ। ତ ଫ୍ରେଣ୍ଡସ୍ ଲେଟ୍ ବିଗିନ୍। ତ ଫ୍ରେଣ୍ଡସ୍, ପ୍ରଥମତଃ ହେଲା ସବୁବେଳେ ଅରିଜିନାଲ୍ ଚାର୍ଜର୍ ଆଉ ଅରିଜିନାଲ୍ ଏସି କେବୁଲ୍ ବ୍ୟବହାର କର। ତ ଯଦି ଆମର କୌଣସି ବାଇ ମିଷ୍ଟେକ୍ରେ ବି ଚାର୍ଜର୍ ଖରାପ ହୋଇଯାଉଛି ଅରିଜିନାଲ୍ ଚାର୍ଜର୍, ତାହେଲେ ଆମେ ଦୋକାନକୁ ଯାଇକିନା ମୋବାଇଲ୍ ଦୋକାନକୁ ଯାଇକିନା ଲୋକାଲ୍ ଚାର୍ଜର୍ ବ୍ୟବହାର ଲୋକାଲ୍ ଚାର୍ଜର୍ ଆଣିକିନା ସେଇଥିରେ ଆମ ମୋବାଇଲ୍କୁ ଆମେ ଚାର୍ଜ କରୁଛନ୍ତି। ତ ଫ୍ରେଣ୍ଡସ୍, ଏହା କରିବା କଥା ନାହିଁ କି କମ୍ପାନୀ ସବୁବେଳେ ରିକମେଣ୍ଡ କରୁଛି ଯେ ସବୁବେଳେ ଅରିଜିନାଲ୍ ଚାର୍ଜର୍ ବ୍ୟବହାର କର। ତ ଫ୍ରେଣ୍ଡସ୍, ଆମେ କିନ୍ତୁ ତାହା କଥା ନ ଶୁଣି ଶହେ ଦୁଇଶହ ଟଙ୍କା ବଞ୍ଚାଇବା ପାଇଁ ଆମେ ଲୋକାଲ୍ ଚାର୍ଜର୍ ବ୍ୟବହାର କରୁଛେ। କିନ୍ତୁ ଯଦି ଆମର ମୋବାଇଲ୍ ଚାର୍ଜର୍ ମୋବାଇଲ୍ କୌଣସି ମୁହୂର୍ତ୍ତରେ ବ୍ଲାଷ୍ଟ ହୋଇଯାଉଛି ତ ଆମର ତ ଯାଉଛି ନା, ସେଥିପାଇଁ ସବୁବେଳେ ଅରିଜିନାଲ୍ ଚାର୍ଜର୍ ଏବଂ ଅରିଜିନାଲ୍ ଏସି କେବୁଲ୍ ବ୍ୟବହାର କର। ତ ଫ୍ରେଣ୍ଡସ୍, ସେକେଣ୍ଡରେ ହେଲା ଯେ ଆମେ ଭାବୁଛେ ଯେ ଲୋକାଲ୍ ଚାର୍ଜର୍ରେ ଯେତେ ଘଣ୍ଟା ପର୍ଯ୍ୟନ୍ତ ଚାର୍ଜ କଲେ ବି ମୋବାଇଲ୍ରେ କିଛି ହେବନି। ତ ଫ୍ରେଣ୍ଡସ୍, ଲୋକାଲ୍ ଚାର୍ଜର୍ ହେଉ କି ଅରିଜିନାଲ୍ ଚାର୍ଜର୍ ହେଉ, ଯଦି ଆମେ ଘଣ୍ଟା ଘଣ୍ଟା ଧରିକିନା ଚାର୍ଜ କରିବା ତାହେଲେ ଆମର ମୋବାଇଲ୍ ତ ବ୍ଲାଷ୍ଟ ହିଁ ହେବ। ତ ଫ୍ରେଣ୍ଡସ୍, ସେଥିପାଇଁ ମୋବାଇଲ୍କୁ 60ରୁ 70 ପର୍ଯ୍ୟନ୍ତ ଚାର୍ଜ କରିବ, ଆଉ ବେଶୀ କରିବ ନାହିଁ, ନହେଲେ ଆପଣଙ୍କର ଫୋନ୍ କେତେବେଳେ ବ୍ଲାଷ୍ଟ ହୋଇଯାଇପାରେ। ତ ଫ୍ରେଣ୍ଡସ୍, ଥାର୍ଡ଼ରେ ହେଲା ଆମେ ମୋବାଇଲ୍ ଏହିପରି ଜାଗାରେ ଇୟୁଜ୍ କରିବା ଦରକାର ଯେଉଁଠାରେ କି ହିଟିଂର ଇସ୍ୟୁ ଆସୁନଥିବ, ଟେମ୍ପରେଚର୍ ବହୁତ କମ୍ ରହୁଥିବ। ଏବଂ ଥାର୍ଡ଼ରେ ହେଲା ଖରା ହେଉଥିବା ଜାଗାରେ ମୋବାଇଲ୍ ୟୁଜ୍ କରିବା କଥା ନାହିଁ, ଏବଂ ରୋଷେଇ ଘରେ ମଧ୍ୟ ମୋବାଇଲ୍ ୟୁଜ୍ କରିବା କଥା ନାହିଁ ଯେଉଁଠାରେ କି ଟେମ୍ପରେଚର୍ ଅଧିକ ରହୁଛି। ତ ଫ୍ରେଣ୍ଡସ୍, ଟିପ୍ସ ନମ୍ବର ଫୋର୍ ହେଲା କି ମୋବାଇଲ୍ ଚାର୍ଜ କଲାବେଳେ କୌଣସି ଗେମ୍ ଫେମ୍ ଖେଳିବା କଥା ନାହିଁ କି ଭିଡ଼ିଓ ଫିଡ଼ିଓ ମଧ୍ୟ ଦେଖିବା କଥା ନାହିଁ, ଯାହାଫଳରେ କି ଆମର ମୋବାଇଲ୍ର ଟେମ୍ପରେଚର୍ ଅଧିକ ବଢ଼ିଯାଏ ଏବଂ ହୋଇପାରେ ମୋବାଇଲ୍ର ବ୍ଲାଷ୍ଟ। ତ ଫ୍ରେଣ୍ଡସ୍, ଟିପ୍ସ ନମ୍ବର ଫାଇଭ୍ ହେଲା କି ମୋବାଇଲ୍ ଚାର୍ଜ କଲାବେଳେ କୌଣସି ଗୀତ ଫିତ ଶୁଣିବା କଥା ନାହିଁ କି କାହାରି ସାଙ୍ଗରେ ଫୋନ୍ରେ କଥା ହେବା କଥା ନାହିଁ। ତ ଫ୍ରେଣ୍ଡସ୍, ଏହାଦ୍ୱାରା ଆମର ଦୁଇଟା କାମ ହୁଏ କି ଗୋଟେ ତ ମୋବାଇଲ୍ ଚାର୍ଜ ହୁଏ ଆଉ ଗୋଟେ ତ ମୋବାଇଲ୍ର ବ୍ୟାଟେରୀ ସରେ, ତ ହୋଇପାରେ ଏହାଦ୍ୱାରା ମୋବାଇଲ୍ ଫାଟିବାର ବହୁତ ସମ୍ଭାବନା। ତ ଫ୍ରେଣ୍ଡସ୍, ସିଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଟିପ୍ସ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ସିଏ ହେବେ ଗୁଡ଼୍ ଡନ୍, ବାଏ।